ସୁପ୍ରଭାତ। ନୂଆପଡ଼ା ଜିଲ୍ଲା ଶିକ୍ଷା ସମ୍ପ୍ରତି କାର୍ଯ୍ୟକ୍ରମକୁ ମୁଁ ବିଚିତ୍ର କୁମାର ପଣ୍ଡା, ସହକାରୀ ଶିକ୍ଷକ, ପତରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କ୍ଲଷ୍ଟର ସାରାବଙ୍ଗ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣିତ ବିଷୟର ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାକୁ ଚିହ୍ନିବା ପ୍ରକ୍ରିୟାକୁ ଜାଣିବା। ତ ଚିତ୍ରକୁ ଦେଖିବା। ସମୁଦାୟ ଦୁଇ ପ୍ରକାର ଚିତ୍ର ଅଛି। ଦୁଇଟି ମାଛ ଅଛି ଏବଂ ଚାରୋଟି କମଳା ଅଛି। ତ ମାଛକୁ ଆମେ ଯୋଡ଼ି କଲେ ଦୁଇଟି ମାଛକୁ ନେଇ ଗୋଟିଏ ଯୋଡ଼ି ହେବ। ସେହିପରି ଚାରୋଟି କମଳାକୁ ଆମେ ଯୋଡ଼ି କଲେ ଦୁଇଟି ଲେଖା କମଳା ନେଲେ ସମୁଦାୟ ଦୁଇ ଯୋଡ଼ି ଆମର ହେବ। ସେହିପରି ଆସ ଆଉ କେତେ ଗୁଡ଼ିଏ ଆମେ ଚିତ୍ରକୁ ଦେଖିବା। ଚିତ୍ରରେ ତିନୋଟି କୁକୁଡ଼ା ଦିଆଯାଇଛି। ତ ତିନିଟି କୁକୁଡ଼ାକୁ ଆମେ ଯୋଡ଼ି କଲେ ବର୍ତ୍ତମାନ ଦୁଇଟି କୁକୁଡ଼ାକୁ ନେଇକି ଯୋଡ଼ି କରିପାରିବା। ତ ଦୁଇଟି କୁକୁଡ଼ା ଯୋଡ଼ି ହୋଇଗଲା ଗୋଟେ ଯୋଡ଼ି ଏବଂ ଗୋଟିଏ କୁକୁଡ଼ା ରହିଗଲା। ସେହିପରି ପାଞ୍ଚଟି ଗୋଲାପରୁ ଆମେ ଚାରିଟିକୁ ନେଇକରି ଦୁଇ ଯୋଡ଼ି ଏବଂ ଗୋଟିଏ ଗୋଲାପ ରହିଯିବ। ସେହିପରି ଛଅଟି ସପୁରୀ ଅଛି, ଆକୁ ଆମେ ବର୍ତ୍ତମାନ ଯୋଡ଼ି କରିବା। ତ ଯୋଡ଼ି କଲେ ସମୁଦାୟ ତିନି ଯୋଡ଼ି ହେବ। ଏବଂ ସାତଟି ଟମାଟୋ ଅଛି, ଆକୁ ଆମେ ଯୋଡ଼ି କଲେ ତିନି ଯୋଡ଼ି ଏବଂ ଗୋଟିଏ ଟମାଟୋ ରହିଯିବ। ସେହିପରି ଆସ ଆଉ କେତେ ଗୋଟିଏ ଦେଖିବା। ଗୋଟିଏ ମନ୍ଦାର ଫୁଲ ଅଛି। ସେ ମନ୍ଦାର ଫୁଲଟିକୁ ଆମେ ଯୋଡ଼ି କରିପାରିବା ନାହିଁ, ଯେହେତୁ ଦୁଇଟି ମନ୍ଦାର ଫୁଲ ଦେଲେ ଆମ ଯୋଡ଼ି ହୋଇପାରିଥାନ୍ତା। ତ ଯୋଡ଼ି କରିହେବ ନାହିଁ। ଆଠଟି ଠେକୁଆ ଅଛନ୍ତି। ତ ଠେକୁଆକୁ ଯୋଡ଼ି କଲେ ଆମେ ଚାରି ଯୋଡ଼ି ସମୁଦାୟ ହେବ। ଦୁଇଟି ଲେଖା ନେଲେ ଆମର ଚାରି ଯୋଡ଼ି ହେବ। ତ ପୁଣି ଦେଖିବା, ଦିଗ ସୂଚକ ଯନ୍ତ୍ର ଅଛି ନଅଟି। ଆକୁ ଆମେ ଯୋଡ଼ି କଲେ ଦେଖିବା ସମୁଦାୟ 1, 2, 3, 4, ସମୁଦାୟ ଆମର ଏଠି ଚାରିଟି ଯୋଡ଼ି ହୋଇପାରିବ ଏବଂ ଗୋଟିଏ ଯନ୍ତ୍ର ରହିଛି। 10ଟି ଛତା ଅଛି, ତାକୁ ଆମେ ଯୋଡ଼ି କଲେ ସମୁଦାୟ ପାଞ୍ଚ ଯୋଡ଼ି ହେଇପାରିବ। ତ ଆମେ ଦେଖିଲେ ଦୁଇଟି ଲେଖାଏଁ ବସ୍ତୁକୁ ନେଇ ଆମେ ଯୋଡ଼ି କରିବା। ବର୍ତ୍ତମାନ ଦେଖିବା ସଂଖ୍ୟା ବଳବ 1ରୁ 10 ମଧ୍ୟରେ 1 ସଂଖ୍ୟାଟି ଯୋଡ଼ି ହେଲା ନାହିଁ, 2 ସଂଖ୍ୟାଟି ଗୋଟିଏ ଯୋଡ଼ି ହେଲା, 3 ସଂଖ୍ୟାଟି ଏକ ଯୋଡ଼ି ହେଲା ଏବଂ ଗୋଟିଏ ରହିଗଲା, 4 ସଂଖ୍ୟାଟି ଦୁଇ ଯୋଡ଼ି ହେଲା, 5 ସଂଖ୍ୟାଟି ଦୁଇ ଯୋଡ଼ି ହେଲା ଏବଂ ଗୋଟିଏ ରହିଗଲା। ସେହିପରି 6 ସଂଖ୍ୟାଟି ତିନି ଯୋଡ଼ି ହେଲା, 7 ସଂଖ୍ୟାଟି ତିନି ଯୋଡ଼ି ଏବଂ ଗୋଟିଏ ବେଜୋଡ଼ ରହିଗଲା, 8 ସଂଖ୍ୟାଟି ଚାରି ଯୋଡ଼ି ହେଲା, 9 ସଂଖ୍ୟାଟି ଚାରି ଯୋଡ଼ି ହେଲା ଏବଂ ଗୋଟିଏ ବେଜୋଡ଼ ରହିଗଲା, 10 ସଂଖ୍ୟାଟି ପାଞ୍ଚ ଯୋଡ଼ି ହେଲା। ତ ଏହିପରି ଆମେ 1ରୁ 10 ସଂଖ୍ୟାକୁ ଯୋଡ଼ି କରିବା ଆମେ ଶିଖିଲେ। ତ ଏଥିରୁ ଆମେ ଜାଣିଲେ ଯେଉଁଗୁଡ଼ିକ ଯୋଡ଼ି ହୋଇଥିବା ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ, ଯୋଡ଼ି ହୋଇନଥିବା ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତ ବର୍ତ୍ତମାନ ଆମେ 1ରୁ 10 ଭିତରେ କେମିତି ଯୁଗ୍ମ ଅଯୁଗ୍ମ ଦେଖିବା। ତ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 2, 4, 6, 8 ଏବଂ 10। ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 1, 3, 5, 7, 9। ତ ଆସ ଆଉ କେତେ ଗୋଟିଏ ସଂଖ୍ୟାକୁ ଯୁଗ୍ମ ଅଯୁଗ୍ମ ପରୀକ୍ଷିକୁ ଆମେ ଦେଖିବା। ତ 2 ଦ୍ୱାରା ଭାଗକ୍ରିୟା ମାଧ୍ୟମରେ ଯୁଗ୍ମ ଅଯୁଗ୍ମ ଚିହ୍ନଟ। 11କୁ ଆମେ 2ରେ ହରଣ କଲେ 2 ପଞ୍ଚା 10, 1 ଭାଗଶେଷ। 12କୁ 2 ହରଣ କଲେ 212, 0 ଭାଗଶେଷ ରହିଲା। ସେହିପରି 13କୁ ଆମେ 2 ହରଣ କଲେ 212, 1 ଭାଗଶେଷ ରହିଲା। 14କୁ ଆମେ 2 ହରଣ କଲେ 214, 0 ଭାଗଶେଷ ରହିଲା। ସେହିପରି 15କୁ ଆମେ 2ରେ ହରଣ କଲେ 214, 1 ଭାଗଶେଷ ରହିଲା। 16କୁ 2 ହରଣ କଲେ 2 ଅଷ୍ଟା 16, 0 ଭାଗଶେଷ ରହିଲା। ସେହିପରି 2 17କୁ ଆମେ 2 ହରଣ କଲେ 2 ଅଷ୍ଟା 16, 1 ଭାଗଶେଷ ରହିଲା। 18କୁ 2 ହରଣ କଲେ 2 18, 0 ଭାଗଶେଷ ରହିଲା। ସେମିତି ଦେଖିବା 19କୁ 2ରେ ହରଣ କଲେ 2 9 18, 1 ଭାଗଶେଷ ରହିଲା ଏବଂ 20କୁ 2ରେ ଭାଗ କଲେ 2 ଦଶ 20, 0 ଭାଗଶେଷ ରହିଲା। ତ ଏଥିରୁ ଆମେ ଜାଣିଲେ ଯୁଗ୍ମ ସଂଖ୍ୟା ଯେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଭାଗଶେଷ 0 ହୁଏ, ଯେପରିକି 12, 14, 16, 18, 20 ସବୁ ହେଉଛି ଯୁଗ୍ମ ସଂଖ୍ୟା। ଏଗୁଡ଼ିକୁ ପୂର୍ଣ୍ଣ ରୂପରେ ଯୋଡ଼ି କରିହେବ। ସେହିପରି ଅଯୁଗ୍ମ ସଂଖ୍ୟା ଯେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଭାଗଶେଷ 1 ହୁଏ, ଯେପରିକି 11, 13, 15, 17, 19, ଏଗୁଡ଼ିକୁ ପୂର୍ଣ୍ଣ ରୂପରେ ଯୋଡ଼ି କରିହେବ ନାହିଁ, 1 ରହିଯିବ। ତ ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା ଦେଖିବା। 1ରୁ 0, 1ରୁ 20 ଭିତରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 2, 4, 6, 8, 10, 12, 14, 16, 18, 20। ତ ଆମେ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ବୋଲି କୁହାଯାଏ। ସେହିପରି ଅଯୁଗ୍ମ ସଂଖ୍ୟା, 1ରୁ 20 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା 1, 3, 5, 7, 9, 11, 13, 15, 17, 19। ଏଥିରୁ ଆମେ ଜାଣିଲେ ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଥାଏ, ସେହି ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିଥାଏ। ତ ବର୍ତ୍ତମାନ ଦେଖ, ତୁମକୁ କେତୋଟି କାର୍ଯ୍ୟପତ୍ର ଦିଆଗଲା। ସେଇ କାର୍ଯ୍ୟପତ୍ରକୁ ତୁମେ ନିଜ ଖାତାରେ କରିବ। 1 ନମ୍ବର ଦିଆହେଇଛି ଯୋଡ଼ି କରିବା। ଗୋଟେ ଯୋଡ଼ି ହେଇପାରିବ, ଠିକ୍ ଚିହ୍ନ ଦେବା। ଯାହା ଯୋଡ଼ି ହେଇପାରିବ ନାହିଁ, ତା ସାଇଡ଼୍ରେ ଆମେ ଭୁଲ ଚିହ୍ନ ଦେବା। ସେହିପରି 2 ନମ୍ବର ଦିଆହେଇଛି, ଯେଉଁଗୁଡ଼ିକ ଯୋଡ଼ି କରିହେବ ତାକୁ ଆମେ ଗୋଲ ବୁଲେଇବା, ଯେଉଁଟା ଯୋଡ଼ି କରିଗଲେ ଯୋଡ଼ି ହେଇପାରିବ ତାକୁ ଆମେ ଭୁଲ ମାରିବା। ସେହିପରି ଯୋଡ଼ି ହୋଇଥିବା ସଂଖ୍ୟା ଗୁଡ଼ିକୁ ଆମେ ବା ଯୁଗ୍ମ ସଂଖ୍ୟାକୁ ଆମେ ଗୋଲ ବୁଲେଇବା। 4 ନମ୍ବରରେ ଆମେ ଦେଖିବା ଭାଗ କରିକି ସଂଖ୍ୟା ଗୁଡ଼ିକୁ 2 ଦ୍ୱାରା ଭାଗ କରିବା। ଭାଗ 0 ହେଲେ ଯୁଗ୍ମ ଏବଂ ଯଦି 1 ହେଲା ଅଯୁଗ୍ମ ସଂଖ୍ୟା ବୋଲି ଡାହାଣ ପଟେ ଦେଖିବା। ସେହିପରି ପୁନଶ୍ଚ ଆମେ ଏକ ଘର ଅଙ୍କକୁ ଦେଖିବା। ଯଦି ଏକ ଘରେ 0, 2, 4, 6, 8 ଥାଏ, ତାହା ଯୁଗ୍ମ ସଂଖ୍ୟା, ଆଉ ଯଦି 1, 3, 5, 7, 9 ଥାଏ, ତାହେଲେ ତାହା ଅଯୁଗ୍ମ ସଂଖ୍ୟା।